आर्टमैन पीवीसी पाइप्स डिंग डोंग एक्सक्यूज मी यहा एको सीरियस आत्मक कार्यक्रम मजाक भाबिबेनी एही धारा रे आमर पूर्व कार्यक्रम रे आपण माने देखिथिबे कहा को कार्टून करिवा बिल्कुल आमर उद्देश्य नुह जदी केही देह को नेले आमे आगे हाथ टेकी देऊ आपण को पाठरा सत कथा हला ये टोटली गप देह को नेबेनी निवेदन तरंग ये कागजटा रे किछि नाही खाली मार धाड़ हणा कटा एक्सीडेंट ये सब चली गोटे गोटे तीन लोक गोटे लोक अटेला कौन कहतु नहीं कहतु नहीं मानते भुवनेश्वर आज मनीष रही पार्वन ये टे पी था बापा भल लगुना आसुवा बेल चौबीस न आसो मामुनि कह मामुनि मामुनि करदेव रे मामुनि किए चा बसैलु गाई गोरु कहले बारमासी सजना छुई लंबा गाई गोरु बाड़ाउथिले कौन अमृत भंडा चालीस टका मनुष्य कौन खाइब ये दरमार अधा जीव से बाबू आम गाँव में जो सब अमृत भंडा गच यही सैज हाइब्रिड बुझल कि अमृत भंडा तीन सौ पचास चार सौ पचास छह सौ ग्राम गोटा तुम गाँव अमृत हाइब्रिड गल यही गल आम मटी सब खोली मटी भितर फल अच्छा मत कहले मटी आलु कौटे तोर बाहर हाँ आलु माटी भितर बाहर सेमती भंडा को मध्ये आमी माटी खोली की काट तू बुझलु पवन मार जे पवन मार की कोची गालुआ दादा गालुआ तो मो कथा केमती कहिबे आ जा जा पैसा मु दउची मो मुंडो बथैबो मो अंटी खसुची आसला कहला हेला से जुग गलाणी जा जा जे चा कर मु तो मोरी कथा तो सब से अवस्था अरे पूण के आसला पूण के देख ओ मु तो ना खोली की बाहर कर एबे जो सागो बिक्री हेलानी ओजने सागो की तोळु थिले नै आस्थिले ओजना की हम गा माने के घर आनी दे चिकुन भलो अरे हम सब भलो सब ओके हां के तो आस्थिले आ गे रबारिया छुट्टी देखि पळेलो अच्छा चांदा फांदा पई आसी ना छी आउ आउ कोन मौसा मु प्राय टाइम आसे नी ना सो जे हमें कोन आसुनी टी हम बारी आछे रबारिया आछे कोन करिया उठ कोई पळेलो हम बसो दाम को सळा बा बसंत बाबू आम घर पड़ी बसंत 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 साहू बसंत साहू ना बसंत ना ये बाबू लंका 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 पुतुरा ये राउल बाबू कौन हम से भाई मौसी भाई माने कर कोन मौसा मौसी भाई मौसा हां हमर देले मौसी भाई मामू ओहो तांको पो ता माने मु एकु देखि नै केते बेले ई बाबू को देखि नै नुवा ता जे रिसेंट कमिंग ये उटा तुम भीतर मॉडल बलिया लागो हां पीओ कोचिंग नै ए पीओ प्रिलिमिनरी ऑफिसर बैंक पीओ पीओ बैंक पीओ हां हां शर्ट बाबा तुम भाई को शर्ट पिन देइछो बोधे ना ना बे पर्सनल ता जे शर्ट पिन देले कि लागे कहले फिंगर रे जेमि टंगा आइ हां आज पड़े रबर दिन कुआड़े कौन पड़े ऐसे कौन काम थी लगी जीवन ताश तर सुनो है ताश तर बस किंतु तो तू बस तो अभी तेरे जहाँ भी कुआ मॉडल मॉडल डा सिंधी में ऑफर आज ची ये वाला तोरंग रे जो वो एक उड़े प्रोग्राम में भी हीरो ही नहीं हाँ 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 या पर प्रोग्राम नेक्स्ट की मूवी हीरो है भी अच्छा इतनी हिट हुआ जो पाइले पाइब सी किमी कंपिटिशन जी भल कर अरिंदमर सिक्स पैक नहीं जान जानते ये ये भलो जान छे रंग मार दी थला उठो सिनेमा रे इन तीनटा रंग मार कि आरो अनुभव से अरिंदम से सिक्स पैक नु से सब फैमिली पैक वाला टिकट रे चेष्टा करजुन
କିନ୍ତୁ ଇଆର ଟୋଟାଲି ମାଉସ ନାହିଁ କେବଳ ସ୍କେଲିଟନ୍ ଡାଇରେକ୍ଟ ହାଡ଼ ଏଇଠି ଅଠର ବ୍ୟାଗ ଅବସ୍ଥା ଆସିଲାଣି ଯେ ଦିଲୀପ କୁମାର ଆମର ଧର୍ମେନ୍ଦ୍ର ଏଙ୍କ ପରେ ଏଇ ଭଳିଆ ବହୁ ଟାଇମ ଥିଲା ନା ଆଉ ବର୍ତ୍ତମାନ ଏମିତି ହିରୋ ଖୋଜୁଛନ୍ତି ଆପଣ ସିନେମା ଫିନେମା ଦେଖୁନାହାନ୍ତି ଆଉ ଏଇ ଯୋଉ 2013 ବେଷ୍ଟ ହିରୋ ଏଗୁଡ଼ା ପାଇଲା ତେଲୁଗୁରେ କିଏ କହିଲେ ଧନୁଷ ଆଚ୍ଛା ଆଚ୍ଛା ବିଶ୍ୱାସ କରନ୍ତୁ ଆପଣ ଓଡ଼ିଶାରେ ଆପଣ ଯେଉଁ ହିସାବରେ ଚିନ୍ତାଧାରା କରିଛନ୍ତି ଯଦି ଗ୍ରୁପରେ 20 ଜଣ ନଚେଇବେ ସେ ଭିତରେ ଧନୁଷକୁ ଆପଣ ଗ୍ରୁପରେ ରଖିବେନି ମାନେ ଏତେ କଦର୍ଯ୍ୟା ଦେଖିବା ନାହିଁ କଣ ସେ ଜାଗାରେ ଆମ ରାଜୀବ ଅସୁବିଧା କଣ ସିନ୍ଦୁର କଲଟା ରାଜୀବ ନା କଣ ଆଚ୍ଛା ଇଏ ସିନ୍ଦୁର କଲଟା ତାର ଶନିମେଳା ତ ଚା ଫା ପିଇବ ହଁ ଯାହା ଆମ କଣ ଏ ହରେ କୃଷ୍ଣ ଆରେ ଆଜ୍ଞା ତିନି ଚାରି ଅରେ ଆଜ୍ଞା କୃଷ୍ଣ ଜଣେ ଜଣେ ହରେ କୃଷ୍ଣ ଜଣେ ଦି ଜଣ ଡାକୁଛ ହରେ କୃଷ୍ଣ ଆଜ୍ଞା ଚାଲ ଏକ ଦୁଇ ତିନି ଚାରି ପାଞ୍ଚ ବସନ୍ତ ସାହୁ ବାପା ଏବେ ପିଇଥିଲେ ତମେ ନିଅ ପିଅ ସେପଟେ ଦେ ଦେ ଆଚ୍ଛା ବାସ୍ ଆଚ୍ଛା ମୁଁ ତ ଜାଣିନଥିଲି ତୁମେ ବସନ୍ତ ସାହୁ ଶଳା ବୋଲି ଏମିତି କଥାବାର୍ତ୍ତା ମତେ ବସନ୍ତ ବାବୁ କହିଲେ ମୋର ଗୋଟେ ଶଳା ଅଛି ଶଳା ମାନେ ମୁଁ କଣ ଏମିତି ଯାଇଥାଏ ଶଳା ନା କଣ ଆଉ ଆଉ ତା ବାପା ଡାକ୍ତର ଜାଣିଥିବେ ଆପଣ ନା ମୁଁ ଜାଣିନି ପ୍ରଫେସନ ବାବଦରେ ଜାଣିନି ଇଣ୍ଟରେଷ୍ଟିଂ ଆମ ତିନି ଜଣଙ୍କର ଆମ ତିନି ଜଣଙ୍କ ବାପା ଡାକ୍ତର ତିନି ଜଣ ବାପା ତିନି ଜଣଙ୍କର ବାପା ଡାକ୍ତର ମାନେ ଆଶ୍ଚର୍ଯ୍ୟ ମାନେ ବୋଧେ ବାପାଙ୍କର ପୃଥିବୀରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଆମେ ତିନିଟା ଇଏରେ ସନ୍ଧା କିନ୍ତୁ ଇଏ ବାପା ଡାକ୍ତର ମାନେ ଭଗବାନଙ୍କର ଗୋଟେ ଘଟସୂତ୍ର ମାନେ ସେମିତି କଣ ହବନି କି ମୋ ବାପା ନ୍ୟୁରୋଲୋଜି ପ୍ରଫେସର ନ୍ୟୁରୋଲୋଜି ହଁ ସିରଜୁଡ଼ା ଜିଡ଼ି ସିରଜୁଡ଼ା ଜିଡ଼ି ଆପଣଙ୍କ ବାପା ମୋ ବାପା ସେ ନ୍ୟୁରୋଲୋଜି ନ୍ୟୁରୋଲୋଜି ବିଶ୍ୱାସ କରିବେ ନାହିଁ ଇଆ ବାପା ଥରେ ଟ୍ରେନରେ ଯାଉଥିଲେ ଇଆ ରାଜୀବ ବାପା କଣ ନ୍ୟୁରୋ ନ୍ୟୁରୋ ମାନେ କଣ କହିଲେ ବିସ୍କୁଟ ମିକ୍ସଚର ଜାଣୁ ଜାଣ ହଁ ଖାଅ ଖାଅ ପାଟରେ ପକା ସବୁ ହଁ ଆପଣ ବିଶ୍ୱାସ କରିବେ ନାହିଁ ଟ୍ରେନ ଯାଉଛି ହଠାତ୍ ଗୋଟେ ଟୋକା ଟିଟି ସାଣ ଗଣ୍ଡୁଳ କଲା କଣ କଣ ଏମିତି ହେଲା ଗୁଳି ପଡ଼ିଲା ଆଉ ତଳକୁ ଖାଲି କଣ ଗୁଳି ପଡ଼ିଲା ଚକ ତଳେ ଏଇଟା ରହିଗଲା ହାତ ନାହିଁ ଟ୍ରେନ ଆଗ ଷ୍ଟେସନରେ ପହଞ୍ଚିଲା ସେଇ ଟ୍ରେନରେ ଥିଲେ କିଏ ୟା ବାପା ନ୍ୟୁରୋ ତା ବାପା କହିଲେ ସେ ହାତ ଖୋଜ ବହୁତ ଖୋଜା ଖୋଜି ହେଲା ହାତ ମିଳିଲା ତା ବାପା ସେଇଠି ସିଲେଇ କରିଦେଲେ ସେଇଠି ସ୍ପଟ ସିଲେଇ ସ୍ପଟ ସିଲେଇ ପଚାରୁନାହାନ୍ତି ଏବେ ସେ ଟୁକା କଣ କରୁଛି ଫାଟକ ବିହୀନ ଗେଟ୍ ଦୁଇଟା ପଳେଇଲା କଣ ହେଲା ଦିଟା ଯାକ ଗୋଡ ନାହିଁ ଟ୍ରେନ୍ ଅଟକାଓ ଚେନ୍ ଟାଣିକି ଅଟକେଲି ଚେନ୍ ଟାଣିକି ତା ବାପା ଅଟକେଲି ୟା ବାପା ନା ୟା ବାପା ଡାକ୍ତର ଅଟକିଲା ଟ୍ରେନ୍ କଣ ହେଲା ଗୋଡ ଦି ଟାଣ ଗୋଡ କୋଉଠି ଆଣିବେ ଯୋଉଠି କଟିଲା ଲୁକ ଟ୍ରେନ୍ ପାଖରେ ପଡ଼ିଛି ଟ୍ରେନ୍ ପଳେଇ ଆଇଲା ଚେନ୍ ଟାଣିଲେ ଗାଡି ଅଟକିଲା ଗୋଡ ଦି ଟାଣ ତା ବାପା ସିଟ୍ ସିଲେଇ ଗଲେ ସେ ପିଲାଟି ଏବେ କଣ କରୁଛି ତାହେଲେ ଦିଲ୍ଲୀପ ତିର୍କି କିଏ ବାପା ଯୋଡ଼ିଛନ୍ତି ନା ମୋ ବାପା ଗୋଟେ ୟା ବାପା ଟ୍ରେନରେ ଘଟଣା ମୋ ବାପା ୟା ବାପା ଟ୍ରେନରେ ଘଟଣା ମୋର ବି ସେ ଟ୍ରେନ୍ ମୋ ବାପା ଜତିପତରା ଜଗୁଆଳି ବିହୀନ ଫାଟକ ଟ୍ରେନ ଲାଇନ ଯାଉଛି ରାସ୍ତା ଏପଟୁ ଗାଈ ସେପଟୁ ମଣିଷ ମୋ ବାପା ଟ୍ରେନ୍ ରେ ବସିଛନ୍ତି ବସିଛନ୍ତି ରେ ବସିଛନ୍ତି ଆକ୍ସିଡେଣ୍ଟ ହେଇଗଲା ଆପଣ ବିଶ୍ୱାସ କରିବେନି ଆପଣଙ୍କୁ ସତ ମତେ ମିଛ ଆପଣ ବିଶ୍ୱାସ କରିବେନି ଗାଈ ଅଣ୍ଟାରୁ କଟିଗଲା ମଣିଷ ଅଣ୍ଟାରୁ କଟିଗଲା ଏଇଠୁ ନାହିଁ ତାପରେ ମୋ ବାପା ଚେନ୍ ଟାଣିଦେଲେ ଟ୍ରେନ୍ ଅଟକିଲା
ସେଇଠି ସ୍ପଟ ଉପରେ ସିଲେଇ କଲେ। ୟା ବାପା ମଣିଷ ହାତ ମଣିଷ ହାତ ସାଙ୍ଗରେ ଜୋଡ଼ିଥିଲେ, ୟା ବାପା ମଣିଷ ଗୋଡ଼ ଗୋଡ଼ ସାଙ୍ଗରେ ଜୋଡ଼ିଥିଲେ, କିନ୍ତୁ ମୋ ବାପା ଗାଈ ସାଙ୍ଗରେ ମଣିଷକୁ ଜୋଡ଼ିଥିଲେ। ଏବେ ସେ ଲୋକ ଆଚ୍ଛା ଆଚ୍ଛା ସେକ୍ରେଟେରିଏଟ୍ ଦଶଟା ବେଳେ ଯାଉଛି, ପାଞ୍ଚଟା ବେଳେ ଆସୁଛି, ମାସକୁ 20,000 ଟଙ୍କା ଦରମା। ଆଚ୍ଛା ଘରକୁ ଆସିଲା ପରେ 18 ଲିଟର କ୍ଷୀର ଦେଉଛି। ହରେ କୃଷ୍ଣ ହରେ କୃଷ୍ଣ ବାବୁ କୁଆଡ଼େ ଗଲୁ ତୁ? ଇଏ ପକୁଡ଼ି ପକେଇଲୁଣି ଗୋଳେଇଲୁଣି? ଦିଦି କହିଛି ସେ କରିବେ। ପକୁଡ଼ି କର କର, ଆଉ ତୁ ଟିକେ ଏଇଠି ରହ ବାବା କର। ଆରେ ସିଏ ମୋର ଆଣ୍ଟିନା ପାଉନାହିଁ, ମୋର ବୁଦ୍ଧି କୁଳଉ ନାହିଁ, ଥଳ କୁଳ ପାଉନାହିଁ। ତୋର ତ ଗାଁରେ ଅମୃତଭଣ୍ଡା ମାଟି ତଳେ ହୁଏ ନା, ସଦା ମୋ ପାଖରେ ରହିଲା ଗାଇକି। ହଁ ହଁ ମୁଁ କାଲି ଯାଇଥିଲି ପାରାଦ୍ୱୀପ ଯାଇଥିଲି ତ, କାଲି ନଥିଲୁ ଆଉ। ନା ନା ମୋର ଯୋଉ 4 ଜାଗୁଆର ତତେ କହିଥିଲି 4 ଆଗରୁ। କାଇଁ ଜାଗୁଆର? କଣ କୁକୁର ନାଇଁ ଚିତା କାର କାର କାଇଁ? ଆରେ ମୁଁ କ'ଣ ପଇସା ଦେଉନି ତୋର ଯେଉଁ ଅଡ଼ି ନେଇଥିଲି 3? ହଁ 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 ମୋ ସ୍ତ୍ରୀ ଯାଉଛି ଅଫିସ ଯାଉଛି, ସେଠାରେ ଯାଉଛି, ପୁଅ ଯାଉଛି କଲେଜ ଯାଉଛି, ତା ସ୍ତ୍ରୀ ଢେଙ୍କଟରେ ଅଛି ମାଷ୍ଟର। ହଁ ହଁ ନା ନା ତୁ ବେଶୀ ଶୁଣ, ବେଶୀ ଗପ ନା, ମୁଁ ତତେ ଯାହା କହୁଥିଲି ଦେବୁ କହ। 4 ହେଲା ମୁଁ କ'ଣ ପଇସା ଦେଉନି ନା କ'ଣ ତତେ? ହଁ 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 ମାନେ ଇଏ ସକାଳ 9 ମୁଁ ପଠେଇଦେବି ଆଉ। ତୁ ପାରା? ହଁ ହଁ ତୁ ପାରା କୋଉଠି ସିପ୍ ପଡ଼ିଲେ ଥିବୁ ତୁ ନା ଅଲଗା? ହଉ ଠିକ ଅଛି ମୁଁ ପଠେଇଦେବି କାଲି। ହଉ ଗାଡି ଯୋଉ ନୂଆ ଗୋଟେ ସୁଟିଂ ହଉନି ଫିଲ୍ମ, ତାର ହଉଛି ଯୋଉ ଗୋଦାମ ଘରେ ଗଦାଧର। କଣ ସେଟା କହିଲେ? ଗୋଦାମ ଗୋଦାମ ଘରେ ଗଦାଧର ସିନେମାର ଟାଇଟଲ ମାନେ ମୁଁ ମୁଁ କୋଉଟାରେ କମ୍ପ୍ରମାଇଜ କରେନି। ଡିରେକ୍ଟର କହିଲା 4 ଜାଗୁଆର ଦରକାର, ମୁଁ ଦବା କାଇଁ ଆମକୁ ହିରୋ ମାନଙ୍କ ପାଖରେ ନାହିଁ। ହଁ ହିରୋ ମାନେ ହିରୋ ମାନେ କୋଉଟା ତମ ଆମ୍ବାସଡର ପଠଉ ସେମାନେ ଆସୁଛନ୍ତି। ତାପରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ହିରୋ ଅଛନ୍ତି, ସେଭଳିଆ ଇନଷ୍ଟଲମେଣ୍ଟ ଦେଇପାରୁନାହାନ୍ତି, ତାଙ୍କ ଗାଡି ଟାଣିକି ନେଇ ଯାଉଛନ୍ତି। କିନ୍ତୁ ଏମିତିଆ ଟାଇଟଲ ମୁଁ ଶୁଣିନଥିଲି ଗୋଦାମ ଘର। ଓଡ଼ିଆ କିଛି ଶୁଣିନାହାନ୍ତି ଆପଣ? ୟା ବାପା ଯୋଉ ସିନେମା କରୁଛନ୍ତି ସେ ଶୁଣିଛନ୍ତି? ସିଏ ବି ସିନେମା ଓଡ଼ି ଆସିଗଲା ଚୁଡ଼ି ପାଣିରେ ନା କହିଲା ବଢି ଭାସିଗଲା ଚୁଡ଼ି ପାଣି, ସେଟା ଆକ୍ଚୁଆଲି ଚୁଡ଼ି ଭାସିଗଲା ବଢି ପାଣି ନୂଆ ଟାଇଟେଲ ଆଜ୍ଞା। ନା ନା ସେ ନୂଆ ଟାଇଟେଲଟା ତ ସେ ଧରି ନାହିଁ, ଚୁଡ଼ି ଭାସିଗଲା ବଢି ପାଣି। ଡାକ୍ତର ପୁଣି ସିନେମା ପ୍ରଡ୍ୟୁସର, ଆଉ ସିନେମା ପ୍ରଡ୍ୟୁସର ହବା ନାହିଁ, କ'ଣ ଡାକ୍ତର ହବା ଦରକାର ରାଜନୀତି? ଆରେ ଭାଇ ଯାହା ପାଖରେ ପଇସା ହେଲା ସେ କରିବ ଆଉ। ଆଚ୍ଛା ଯୋଉ ଗୋଟେ ଏବେ ଗୋଟେ ବାଘ ଗୋଟେ ଯୋଉ ଲୋକ ଖାଇଗଲା ସେ କେମିତି କ'ଣ ତା ଉପରେ କ'ଣ ଜାଣିଛନ୍ତି କିଛି? ବାଘ ବିଶ୍ୱାସ କରିନି, ବାଘ କଥାରୁ ଗୋଟେ ଭଲ କଥା ମନେ ପଡ଼ିଲା ରାଜୀବ, ତୁ ଶୁଣୁ ମନେ ପଡ଼ିଲା, ମୋ ବାପା ଗୋଟେ ଜଘନ୍ୟ ଶିକାରୀ। ଆପଣ ବାପା ଡାକ୍ତର ଶିକାରୀ ଫାଙ୍କା ରବିବାରିଆ? ଆଜି ରବିବାର ଡାକ୍ତର ଖାନା ଛୁଟି, ବାପା କଣ କରିବେ? ବନ୍ଧୁ ଗୋଟେ ଧରି ପଳେଇବେ ଶିକାର କରିବାକୁ? ଶିକାର କରିବା ନାହିଁ ବାପା, ଜଙ୍ଗଲରେ ଥରେ ପଳେଇଛନ୍ତି, ହଠାତ ବାଘ ପଳେଇଲା। ଆଚ୍ଛା ଆଚ୍ଛା ମାରିଦେଲେ ଗୁଲଟା ବାଘକୁ, ବାଘ ଯାଇଛି ଗୁଳି ଯାଇଛି, ବାଘ ଯାଉଛି କେତେବେଳେ ବାଘ ଆଗରେ ଗୁଳି ପଛରେ, କେତେବେଳେ ଗୁଳି ଆଗରେ ବାଘ ପଛରେ, ଏମିତି ଚାଲିଛି। ରାଇଟ୍ ଇଣ୍ଡିକେଟର ଦେଖି ବାଘ ବୁଲିଗଲା, ଗୁଳି ମୋ ବାପା ଗୁଳି ବୁଲିଲା, ବାଘ ଗୁଳି ଗୁଳି ବୁଲିଲା, ପୁଣି ଲେଫ୍ଟ ଇଣ୍ଡିକେଟର ଦେଖି ଲେଫ୍ଟ ଗଲା, ପୁଣି ଗୁଳି ବୁଲିଲା। ମାନେ କି ବନ୍ଧୁ କି ଗୁଳି? ସେ ବାଘ ଏତେ ଶଳା ଗୁମ୍ଫା ଭିତରେ ବସି ପଥରଟା ଦେଇଦେଲା। ମୋ ବାପା ଗୁଳିଟି ସିଏ ଛଡ଼େଙ୍ଗା ନାହିଁ, ଦୁଆର ମୋର ଜଗିଲା 3 ବାଘ ବାହାରିବୁ କେତେବେଳେ ମରିବୁ ତୁ? ମାନେ 3 ପରେ ବାଘ ପଥର ଘୁଞ୍ଚିକି ଦେଖୁଥିଲା ଗୁଳି ଅଛି ନା ଗଲାଣି, ଯେମିତି ଖୋଲିଛି ଠାପକି ବାଜିଲା ବାଘ ମରିଗଲା। କଣ ହେଲା ହସିଲ? କଣ ହସିଲ ବୁଝିଲ ଭାଇନା?
ତମେ ପୁରା ସୁନାମି ବାତ୍ୟା ମହାବାତ୍ୟା ତମେ ତମେ ଭାବୁଛ ମୁଁ ମିଛ କହିଲି ନାଇଁ ଗୋଟେ ଅପେକ୍ଷା କରିବ ଆରେ ଯୁଗ ଡେଭଲପ୍ କଲାଣି ରାଜୀବ କହୁନ୍ତୁ ରାଜୀବ କହ ଯୁଗ ଡେଭଲପ୍ କଲାଣି ଏବେ ଯୋଉ ଆମେରିକା ଗୋଟେ ରକେଟ୍ ଛାଡ଼ିବ ରକେଟ୍ କ୍ଷେପଣାସ୍ତ୍ର ମିସାଇଲ୍ ଛାଡ଼ିବ ଆମର ଶବ୍ଦବେଦୀ ମିସାଇଲ୍ ଶବ୍ଦ ଇଣ୍ଡିଆର ସେ ସାଉଣ୍ଡ ଶୁଣିକି ଯିବ ମାରିଦେବ ଏୟାର ବାଷ୍ଟ ଲକ୍ଷ୍ୟ ଦରକାର ନାହିଁ ଖାଲି ଶବ୍ଦ ତମେ ମାରିଦେଇକି ଶୋଇଯାଉ ସିଏ ସଲା ଯୁଆଡ଼ୁ ଆସିବ ଇଏ ଯାଇକି ତାକୁ ମାରିଦେବ ହରିଣ ପାଣି ପିଉଥିଲା ମାରିଦେଲେ କିଏ ଦଶରଥ ପାଣି କେଉଁଠି ହରିଣ କେଉଁଠି ଆଙ୍କ ସର କେଉଁଠି ଶବ୍ଦ ଭେଦି ସାଉଣ୍ଡ ଶୁଣିକି ଯିବ ଇଏ ସଲା ବାଘ ମତେ ନାଗୁଛି ଭୁଲରେ ପାଡ଼ି ଦେଇଛି ସାଉଣ୍ଡ ଶୁଣିକି ଯାଇଛି ଏଠି ନୁହେଁ ଏଇଠି ପଶିଛି ସିଧା ଭାଇ ସ୍ପଟ୍ ଡେଥ୍ ବହୁତ ପବନ କଲାଣି ଭାରି ଶୀତ ଲାଗିଲାଣି ଥଣ୍ଡା ଲାଗୁଛି ଏ ଥଣ୍ଡା କଥାରୁ ମୋର ଗୋଟେ କଥା ମନେ ପଡ଼ିଲା କଣ ହଁ ମୋ ବାପା ବର୍ତ୍ତମାନ ଅଛନ୍ତି ଗୋପାଳପୁରରେ ଆଉ ପୂର୍ବରୁ ଥିଲେ ଦାରିଙ୍ଗବାଡ଼ିରେ ହଁ ଫୁଲବାଣୀ ଫୁଲବାଣୀ ଦାରିଙ୍ଗବାଡ଼ି ଓଡ଼ିଶାରେ ଓଡ଼ିଶାରେ କାଶ୍ମୀର ବରଫ ପଡ଼େ ବରଫ ଆଉ 2 ଡିଗ୍ରୀ ମାଇନସ୍ ମୋ ବାପା ମତେ କୁହନ୍ତି ତିନି ତିନିଟା କମଳ ଘୋଡ଼େଇବୁ ଯାଇକି ଶୀତ ଛାଡ଼ିବ ଶୋଇବୁ ତାପରେ ମୋ ବାପା ସିନା ଏବେ ଏଇଠି ଅଛନ୍ତି ଯେତେବେଳେ ଥିଲେ କୁଲୁ ମନାଲିରେ ମତେ ଦିନେ ପଠେଇଲେ କହିଲେ ଯାହା ଗୋଟେ ଡିଟିଭି କରି ଆଣିବୁ ମୁଁ ଡିଟିଭିରେ ୱାଟର ଲେଖୁଛି ଆଇସ୍ ହେଇକି ବାହାରିଲା ମାନେ ଏଠି ଲେଖିଲା ୱାଟର WTR ସେଇଠି ICE ଆଇସ୍ ସେଇଟା ବାପାଙ୍କୁ ଦେଖେଇ ପାରିବିନି ନା କଣ କଲୁ ଫେର ମୁଁ ପଚାରିଲି କଣ କରିବି କହିଲେ ନା ଟିକେ ଖରାରେ ଦେଖେଇଦେ ହେଇଯିବ ଆଇସ୍ଟା ୱାଟର ହେଇଯିବ କୋଉ ରେଞ୍ଜରେ ଥଣ୍ଡା ଚିନ୍ତା କରନ୍ତୁ ଇଏ ତମେ କି ଥଣ୍ଡା କହୁଛ ଇଏ ଥଣ୍ଡା ଥଣ୍ଡା ନୁହଁ ଥଣ୍ଡା ମୋ ବାପା ହଁ କାଶ୍ମୀର ଜାମ୍ମୁ ଜାମ୍ମୁ କାଶ୍ମୀର ଯେତେବେଳେ ମୋ ବାପା ଥିଲେ ଫାର୍ଷ୍ଟ ମୋ ବାପା ଜଏନ୍ କରିଥିଲେ କୋଉଠି କହିଲେ ଆର୍ମି ଡକ୍ଟର ଆର୍ମି ଡକ୍ଟର ନା ମୋ ବାପା ମୋତେ କହିନି ବୋଧେ ଡକ୍ଟର କହିଥିଲି ଆର୍ମି ଡକ୍ଟର ମୋ ବାପା ହଠାତ୍ କାରଗିଲ ସେକ୍ଟର ଦ୍ରାସ ଦ୍ରାସ ସେକ୍ଟର କଣ ସେପଟୁ ପାକିସ୍ତାନୀ ଏପଟୁ କିଏ ଆମ ଇଣ୍ଡିଆନ ଆର୍ମି ହଠାତ୍ ଗୁଳିଟେ ବାଜିଗଲା ଆଉ ଆମ ଇଣ୍ଡିଆନ ଲୋକଙ୍କ ଉପରେ ଯବାନଙ୍କ ଉପରେ ଲଗେଇବା ଗୁଳି ସିଏ ସାଙ୍ଗେ ସାଙ୍ଗେ କହିଲା ଏ ଭାଇ ମତେ ବଞ୍ଚାରେ ଏତିକି କହିଛି କଥାଟା କଣ କହିଲା ମତେ ଭାଇ ବଞ୍ଚାରେ ବରଫ କଥା କହିଲାନି ଆଉ ଟୋଟାଲି ବରଫଟା ବରଫ ବାହାରିଲା ସିଏ ସାଙ୍ଗ ସେ ବରଫ ଆର ଯୋଉ ଆର୍ମି ଯିଏ ତାକୁ ବଞ୍ଚେଇବା କଥା ସେ ବରଫଟାକୁ ଧରିକି ତଳେ ଧାଇଁ ଧାଇଁ ଆସି ଚୁଲି ପାଖରେ ଦେଖିଲାରୁ ମତେ ବଞ୍ଚା ବୋଲି କହିଲା ସେତେବେଳେ ସେ ମରିଗଲାଣି ବରଫଟାକୁ ତରଳିଲା ପରେ କଣ କହିଲା ବରଫ ମତେ ଟିକେ ବଞ୍ଚାରେ ଇଏ ବଞ୍ଚେଇବା ନେଇ ଗଲା ପ୍ରଭୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁଆଡେ କୁଆଡେ ଯାଇ କୋଉଠି ଯାଇଛି ମହାରାଷ୍ଟ୍ର ନା କୋଉଠି ଇଲେକ୍ସନ ଇଲେକ୍ସନ ପ୍ରକାଶ ଆମର ଡିସିପି ଏଇଠି ଯୋଉ ଥିଲା ଯାଇ ଟ୍ରାନ୍ସଫର ହେଇକି ରହିଲା ପ୍ରକାଶ ଜୁଲାଇ ମାସଠୁ ଭଡ଼ାଟା ଦେଇନି ପାର୍ଲିଆମେଣ୍ଟରେ ଯୋଉ ଭଡ଼ା ନା ସିଏ ତ ଇଏ ଦେଇଦେଇଛି ସୋନିଆ ଗାନ୍ଧୀ ଦେଇଦେଇଛି ସିଏ ତାର ଜୁଲାଇ ପୂର୍ବରୁ କ୍ଲିୟର କରିଦେଇଛି ମୁଁ ବ୍ୟସ୍ତ ମୁଁ କାଲି ବେଙ୍ଗଲୁରୁ ଟିକେ ଯିବି ମୁଁ ପଠେଇଦେବି ମୋ ପିଅ ଅଛି ପଠେଇଦେବି ତୁ ଭଡ଼ାଟା ଦେଇଦେବୁ ଆଉ ଠିକ ଅଛି ଆଉ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଚିହ୍ନା ପାରୁଛ
ଭଡ଼ା ଯାଇଛି ମୋର ପାର୍ଲିଆମେଣ୍ଟ ଭଡ଼ା ନାଗିଛି ତୁମେ ପାର୍ଲିଆମେଣ୍ଟ ତୁମର ବିଧାନସଭା ନାଗିଛି ସେକ୍ରେଟେରୀ ବି ଆଙ୍କର ସେକ୍ରେଟେରୀ ନୁହଁ ସେକ୍ରେଟେରୀ ତ ବଡ଼ା ବାପୁର ବଡ଼ା ବାପୁ ମୋର ନତାଲା ଏଗାର ତାଲା ଇଡ଼କୋ ହଉ ସବୁ ଭଡ଼ା ଆଚ୍ଛା ଏତେ ଜିନିଷ ଭଡ଼ା ଦେଇଛ ଏତେ ପଇସା ରୋଜଗାର କରୁଛ ମୁଣ୍ଡ କୁଣ୍ଡେଇ ହଉଛ ଉପି ପାଇଁ କିଛି ଗୋଟେ ନଗଉ ନା ଆମେ ସବୁ ପୁରା ସିନ୍ଥେଟିକ ସିନ୍ଥେଟିକ ମାନେ ସିନ୍ଥେଟିକ କ'ଣ ଆମେ ପୁରା ସିନ୍ଥେଟିକ ବଦଳୁ ଆମ ମୁଣ୍ଡରେ ରୁପି ହବ ନାହିଁ ଏଇ ରୁପି କଥାରୁ ଗୋଟେ କଥା ମନା ପଡିଲା ଅନେକ ଦିନ ତଳେ ମୋ ବାପାଙ୍କ ମୁଣ୍ଡରେ ଥରେ ରୁପି ହେଇଥିଲା ହଉ ଭାଇ ତମ କଥା ଗୁଡାକ ବହୁତ ବହଳିଆ ହେଇଗଲାଣି ପରୀକ୍ଷା ଅଛି ମୁଁ ଟିକେ ପାଠ ପଢିବି କାଇଁ ହଇରାଣ କରୁଛ ଆମେ ଆଉ ତାସ୍ ଫାସ୍ ଖେଳିଲାନି ଆଜି କୋଡ଼ିଏଟା ଚବେଇ ଦେଇ ପଳା ଆଉ ଯେମିତି ଅଧିକା ହେଇଯିବ ବହିଆ ହେଇଯିବ ଓହୋ ବାବୁ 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 ମତେ ଲାଗୁଛ ମତେ କିଛି ଶୁଭୁନି ରେ ବାପା ମୋ କାନଟା ତାବ୍ଦା ହେଇଗଲା ଭଳିଆ ଲାଗୁଛି ଥରେ ଯାଇଥିଲି ଉଡ଼ାଜାହାଜରେ ଆକାଶରେ 3-4 ହଜାର କିଲୋମିଟର ଉପରେ ଥିଲା ବେଳେ ଯେମିତି କାନ ଭାଁ ଭାଁ ହଉଥିଲା ମତେ ସେମିତି ଲାଗୁଛି ମତେ କାହା କଥା ଶୁଭୁ ନାହିଁ କିଏ ବାପା ମୋ ଗାଲୁ ଗୋଟେ ଜାବଡ଼ା ଦେଲେ ଗୋଟେ ଜାବଡ଼ା ଦେଲେ ହଁ ଶୁଭିଲା ଶୁଭିଲା ଏଇ କମ୍ବଳ ଥିବ ଆଣିଲୁ ଘୋଡ଼ି ହେଇକି ବସିବା ବୁଝିଲୁ ମୁନା ତୁ ସିନା ଏତେ ଚିନ୍ତା କରୁଛୁ ଆମେ କେତେ ଟେନସନ ଭିତରେ ରହୁଛେ ଆଜି ରବିବାର ଥିଲା ଘରେ ବସିଥାନ୍ତେ ପଇସା ପତ୍ର ଅମକ ସମକ ଔଷଧ ବ୍ଲଡ ପ୍ରେସର ସବୁ ବିଷୟ ଆଲୋଚନା କରିଥାନ୍ତେ ଏଇ ବିଷୟ ଟିକେ ହସ ଖୁସି ହେଇଗଲା ମୁଣ୍ଡରୁ ବୋଝ ଚାଲିଗଲା ଆଉ ତୁ ଏତେ କାହିଁ ଚିନ୍ତା କରି ରହୁଛୁ କହିଲୁ ତେଣୁ ମଝିରେ ମଝିରେ ଏମିତି ଗୁଲି ଖଟି ହବା ଦରକାର ତା ମାନେ ତମେ କହୁଛ ଯେ ଯାହାର ସମୟ କଟୁନାହିଁ ବାସ୍ ହରିନାମ ନ ଜପିକି ଏଇ ଗୁଲି ଖଟିରେ ସମୟ କାଟିବ ହରିନାମ ଜପିବାର ସମୟ ଅଛି ବାପା କିନ୍ତୁ ଖରାବେଳ ସମୟରେ Artman PVC pipes ding dong excuse me